ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ସକାଳୁ ଉଠିଲା ବେଳକୁ ମା' କିଣିଥିଲେ ଫିରିକା ମାଛ। ଭାବିଲି ଆପଣଙ୍କ ସହ ଏଇ ରେସିପିଟି ସେୟାର କରିବି। ଦେଖନ୍ତୁ ଏଠି ବିଲେଇଟି କେମିତି ମାଛକୁ ଅନେଇଛି। ଚାଲନ୍ତୁ ଫିରିକା ମାଛର ପ୍ରସ୍ତୁତ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ଗୋଟେ ଗୋଟେ ଫିରିକା ମାଛରେ କାତି ବାହାରେନି, ଆଉ ଗୋଟେ ଗୋଟେ ଫିରିକା ମାଛରେ କାତି ବାହାରେ। ଏଇ ମାଛରେ କାତି ବାହାରିଲା ଏବଂ ଆମ ଯେହେତୁ ମାଛଟି ସାଇଜ୍ ଟିକେ ବଡ଼ ଥିଲା, ସେଥିପାଇଁ ମୁଁ ଏହାକୁ 2 ପିସ୍ କରିଛି। ଚାଲନ୍ତୁ ଏଥିରେ ହଳଦୀ ପକାଇବା, ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା, ତାପରେ ଏହାକୁ ଭଲ ଭାବରେ ଗଳାଇ ଦେବା। ଦେଖନ୍ତୁ ଭଲ ଭାବରେ ମୁଁ ଗଳେଇକି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଭଜା। କରେଇରେ ପ୍ରଥମେ ତେଲ ପକାଇବେ। ମୁଁ ସୋରିଷ ତେଲରେ ଭାଜିବି। ଦେଖନ୍ତୁ ଯେହେତୁ ମାଛଟା ଟିକେ ସଫ୍ଟ, ସେଥିପାଇଁ କରେଇ ପୁରା ଗରମ ହେଲେ ଯାଇ ମାଛ ପକାଇବେ। ପୁରା କରେଇ ଗରମ ହେଇଯାଇଛି, ଏବେ ମାଛ ପକାଇବା। ଏମିତି ଗୋଟେ ଗୋଟେ କରି ମାଛ ପକାଇବେ, ନହେଲେ ଲାଗିଯାଏ ମାଛକୁ ମାଛ। ପୁରା ଧୀରେ ଧୀରେ ବି ଟିକେ ଓଲଟାଇବେ। ଦେଖନ୍ତୁ ଗୋଟେ ସାଇଡ଼ ମାଛ ହେଇଯାଇଛି, ଏବେ ଓଲଟାଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ମୁଁ ସବୁ ମାଛକୁ ଭାଜି ଦେଇଛି। ଦେଖନ୍ତୁ କେହି ମାଛ କାହା ସହ ଲାଗି ନାହିଁ, ସବୁ ଗୋଟା ଗୋଟା ଭଜା ଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଝୋଳ। ଭଜା ଯାଇଥିବା ମାଛ ତେଲରେ ଆଉ କିଛି ତେଲ ଆଡ଼୍ କରିବା। ମସଲା ପାଇଁ ମୁଁ ଅଦା, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା ପେଷ୍ଟ ନେଇଛି। ବର୍ତ୍ତମାନ କରେଇରେ ମସଲା ପକାଇବା। କିଛି ସମୟ ଏମିତି ଗଳେଇ ଚାଲିବେ। ଆରେ ଏଠି ମୁଁ 3ଟା ବିଲାତି ନେଇଛି, ବିଲାତି ଆଡ଼୍ କରିବା। ତାପରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ପକାଇବେ। କଲର୍ ପାଇଁ ମୁଁ ରେଡ଼୍ ଚିଲି ନେଇଛି। ତାପରେ ଏହାକୁ ଭଲ ଭାବରେ କଷି ଚାଲିବେ, ଯେମିତି ତେଲ ବାହାରିଲା ପର୍ଯ୍ୟନ୍ତ ହିଁ କଷି ଚାଲିବେ। ଦେଖନ୍ତୁ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଦେଖିପାରୁଥିବେ ଇଏ ହେଲା ମୋ ଫେଭରେଟ୍ ଆମ୍ବୁଲ ପକାଇକି ମାଛ ଝୋଳ କଲେ ଟିକେ ଟେଷ୍ଟ ଅଧିକ ଆସିଥାଏ। କିଛି ସମୟ ପାଇଁ ଏମିତି କଷିବେ। ଦେଖନ୍ତୁ ମସଲା ପୁରା ହେଇ ଆସିଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯଦି ଅଧିକ ଝୋଳ ଚାହୁଁଥାନ୍ତେ ତାହେଲେ ଅଧିକ ବି ପାଣି ଦେଇପାରିବେ। ତାପରେ ଏହାକୁ ଟିକେ ଗୋଳେଇ ଦେଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ପାଣି ଫୁଟି ଆସିଲାଣି। ଏବେ ଭଜା ଯାଇଥିବା ମାଛ ଆଡ଼୍ କରିବା। ଏମିତି ଗୋଟିଏ ପରେ ଗୋଟିଏ ମାଛ ଆଡ଼୍ କରି ଚାଲିବେ। ଦେଖନ୍ତୁ ଆମର ମାଛ ଆଡ଼୍ ସରିଲା। ଏବେ ଏଥିରେ ଆଡ଼୍ କରିବା ଡାଲଚିନି, ଅଳେଇଚ ଓ ଗୋଲମରିଚ ଗୁଣ୍ଡ। ଫାଇନାଲି ପ୍ରସ୍ତୁତ ହେଇଗଲା ଫିରିକା ମାଛ ଝୋଳ। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କରିଦେଲେ ହିଁ ନେକ୍ସଟ ଭିଡ଼ିଓଟି ଆପଣ ଜଲ୍ଦି ଦେଖିପାରିବେ। ଆଉ ମାଛ ଝୋଳଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।